ଆସ ମୁଁ ବାହାରି ବାହାରି କରି ଅପେକ୍ଷା କରିଛି। राजू भाई गुड नाइट वेरी मच ନାଚୁଥିଲୁ ସେ ନାଚ ଟିକେ ମୋ ପାଇଁ ଲକ୍ଷ୍ମୀ ତୋ ନାଚ ଦେଖି ମୁଁ ପୁରା ପାଗଳ ହେଇଯାଇଥିଲୁ। ମୋ ସାମ୍ନାରେ ଟିକେ ତୁ ନାଚିଦେଲ। ଆଜି ତୋଠାରୁ ଟିକେ ନାଚ ଦେଖିବାକୁ ଇଚ୍ଛା କରୁଛି। ଭଲରେ ଭଲରେ ମୋ ସମ୍ମାନ ନାଚ କେବଳ ତୋ ଭଳି ସୁନ୍ଦରୀ ନାରୀମାନଙ୍କୁ ଏକୁଟିଆ ପାଇଲେ ମୋ ନାକରେ ଖାଲି ମାଂସର ଗନ୍ଧ ବାଜେ। ସଜ ମାଂସର ଗନ୍ଧ ସେ ଗନ୍ଧ ବାଜିଲେ नारी माचलवी काम का पुरुष अरे तुम्हें अवसर मेरे कहीं चली आसिलु कहलु जोठी काम कर जोठी के बाहर को जा। अरे लक्ष्मी सागरे मो पर्सनल काम मत टिके पड़ियो मते तू तो लोक पके दिला कैसे विमान करे नारी घोषणा छी मजा लगरी तोते। अरे लक्ष्य काकू डरा काकू अरे तू रोज मो क्लास में ओ संग मो विषय तू भलो भाବରେ ଜାଣିଛୁ। जो मो कामरे जमा बाधा न दे टिके बाहर को जा। अबे तोर सहित मोर आगରୁ କୌଣସି ବନ୍ଧୁତା ନଥିଲା କି ଆଜି ବି କୌଣସି ବନ୍ଧୁତା ନାହିଁ। ଯେବେ ସିନା ପହଞ୍ଚୁ ଏ ଜାଗା ଛାଡ଼ି ଚାଲି ଯା। ଆଇ ତ ଭୋଟ ତୁ ବିଜୟ ଶତପଥୀ କାହା ସାମ୍ନାରେ ଛିଡ଼ା ହେଇ କଥା କହୁଛୁ ଜାଣିପାରୁଛୁ? ଜାଣେ ଗୋଟେ ନାରୀ ମାଂସରୁ ବି କୁକୁର ସାମ୍ନାରେ ଠିଆ ଆଜି ପର୍ଯ୍ୟନ୍ତ ଅବିନାଶ ମହାନ୍ତି ସାମ୍ନାରେ ଛିଡ଼ା ହେଇ କଥା କହିବାକୁ କେହି ସାହସ କରେ। ତୁ ଏହି ପ୍ରଥମ ପୁରୁଷ ଯେ କି ତା ସାମ୍ନାରେ ଛିଡ଼ା ହୋଇ କଥା କହିବାକୁ ସାହସ କରେ। ହେଲେ ମନେ ରଖ ବିଜୟ, ये अविनाश महांती का गोटे खतरनाक मनीष टार्गेट हेल माने एथर तो मुंड उपरे सगुणा उड़ीबा बे सगुणा मन रखा उचित। मो नाट हूँ विजय शतपथी। ए विजय शतपथी केते हारी बसी
ସବୁଦିନ ପାଇଁ ମନେ ରହିଲା ହେଲେ ସମୟ ଆସିବ ତୋର ମୋର ପୁଣି ଦିନେ ମୁଲାକାତ ହବ ଆଉ ସେଦିନ ଜାଣିବୁ ଏ ଅବିନାଶ ମହାନ୍ତିର ଅସଲ ରୂପଟା କଣ ନାଇଁ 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 ବେ ମୁଁ କଣ ଏତେ କଳା ଏ ଦୁନିଆରେ ମୋର କେହି ନାହାନ୍ତି ସେଇଥିପାଇଁ ଏ ଦୁଷ୍ଟ ଲୋକ ମାନଙ୍କ ଆଖି ମୋ ଉପରେ ଆତ୍ମହତ୍ୟା କରିଦେବି ଲକ୍ଷ୍ମୀ ତୁ ଏତେ ଶୀଘ୍ର ଭାଙ୍ଗି ପଡ଼ି ଚଳିବ ତମର କେହି ନଥିଲେ ବି ଏ ବିଜୟ ସମ୍ପତ୍ତି ଅଛି ଏମାନଙ୍କୁ ତମେ ଭୟ କରନି ମୋ ହାତରେ ହାତ ମିଳେଇ ଏମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କର ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି ନାରୀମାନେ ଏତେ ଦୁର୍ବଳ ନୁହନ୍ତି ଏମାନଙ୍କ ବିରୁଦ୍ଧରେ ନିଶ୍ଚୟ